ଭିଲିଆନ ଷ୍ଟାଇଲରେ ହେଲା ବୋଧେ। ଯଦି ସ୍ୱୟଂ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି ୟା ତ ଆପ୍ଲାଏ କରିବା ପାଇଁ ଭାବୁଛନ୍ତି, ଆପଣଙ୍କୁ ଏଥିରେ ଟଙ୍କା ମିଳିବ କି? ଆପଣମାନେ ଜାଣିଛନ୍ତି ମୋ ଘର ଯୋଜନାରେ ଲକ୍ଷ ଲକ୍ଷ ଲୋକ, 5 ଲକ୍ଷ 10 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ମିଳୁଛି କେତେ ଜଣଙ୍କୁ ଜାଣିଛନ୍ତି? ତେବେ କ'ଣ ପାଇଁ ମିଳୁନି? ଡକ୍ୟୁମେଣ୍ଟ ପାଇଁ, ବ୍ୟାଙ୍କ ଆପ୍ରୁଭ୍ କରୁନି। ତେବେ ସେମିତି ସିଚୁଏସନ୍ ମଧ୍ୟ ସ୍ୱୟଂ ଯୋଜନାରେ ହେବାକୁ ଯାଉଛି। ଏନେଇ ମଧ୍ୟ ଏହାର ଫୁଲ୍ ଗାଇଡ୍ଲାଇନ୍ ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଗାଇଡ୍ଲାଇନ୍ ଗୋଟିଏ ଗୋଟିଏ କରିକି ଦେଖେଇବି, ଆପଣ ଜାଣିପାରିବେ। ଏଥିରେ 1 ଲକ୍ଷ ନୁହେଁ, 95 ହଜାର ଟଙ୍କା ମଧ୍ୟ ମିଳିବ। ଏଥିରେ ଓଡ଼ିଆ ଗାଇଡ୍ଲାଇନ୍ ଆସିଯାଇଛି, ଜାଣିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଏହାର ଯେଉଁ ଗାଇଡ୍ଲାଇନ୍ ରହିଛି, ଆପଣ ଏହାର ୱେବସାଇଟ୍ ଭିଜିଟ୍ କରିବେ, ଯାହାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଉପରେ ଆପଣଙ୍କୁ ଗାଇଡ୍ଲାଇନ୍ ମିଳିଯିବ, ତାର ଉପରେ କ୍ଲିକ୍ କରିବେ। ଓଡ଼ିଆରେ ମଧ୍ୟ ଗାଇଡ୍ଲାଇନ୍ ରହିଛି, ତା ମଧ୍ୟରୁ କିଛି ଗାଇଡ୍ଲାଇନ୍ ଯୋଉଟାକୁ ମୁଁ ପିକ୍ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତେବେ ସେ ଗାଇଡ୍ଲାଇନ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ, ଓପନ୍ କରିବେ। 4 ନମ୍ବରରେ ଦେଖନ୍ତୁ ରହିଛି କ'ଣ, ଏହି ଯୋଜନାଟି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ 2 ବର୍ଷ ଯାଏ କାର୍ଯ୍ୟକ୍ଷମ କରିବ ଏବଂ ଏହି ସମୟସୀମା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମଧ୍ୟ ବୃଦ୍ଧି ପାଇପାରେ। ବହୁତ ଲୋକ ଯଦି ଭାବୁଥିବେ ଏଇ ଯୋଉ ସ୍ୱୟଂ ଯୋଜନା ଲାଷ୍ଟ ଡେଟ୍ କେବେ, ଯୋଉ ଡେଟ୍ରୁ ଆରମ୍ଭ ହେଲା ସେଇ ଡେଟ୍ରୁ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଛି, ସାୟଦ ଆଗାମୀ ଆହୁରି ବର୍ଷ ପର୍ଯ୍ୟନ୍ତ ବଢିପାରେ। ଯେମିତିକି କାଳିଆ ଯୋଜନା ଏବେ ଆହୁରି 3 ବର୍ଷ ପର୍ଯ୍ୟନ୍ତ ପାଇଁ ବଢିଗଲା, ସେମିତି ଏ ଯୋଜନା ମଧ୍ୟ ବଢିପାରେ। ଆଉ କଣ ରହିଛି 5 ନମ୍ବରରେ ସେମ୍ ରହିଛି, ତା ଛଡା ଆଉ ଦେଖିବା। ଏବେ ଦେଖନ୍ତୁ 10 ନମ୍ବରରେ ରହିଛି ଗାଇଡ୍ଲାଇନ୍, ଏହି ଯୋଜନାରେ ପ୍ରକଳ୍ପ ମୂଲ୍ୟ 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣ ଗ୍ରହିତା 5% ମୂଳ ଜମା, ଯୋଉଟାକି ମାର୍ଜିନ ମନି ଆକାରରେ ବ୍ୟାଙ୍କ ନିକଟରେ ଅଗ୍ରିମ ପୈଠ କରିବେ। ଅବଶିଷ୍ଟ 95 ହଜାର ଟଙ୍କା ଋଣ ବିନା ସୁଧରେ ମିଳିଥାଏ। ମାନେ ଆପଣ ଯୋଉ ଟଙ୍କା ନେଲେ, ଲକ୍ଷେ ଟଙ୍କାର 5%, 5 ହଜାର ଟଙ୍କା ବ୍ୟାଙ୍କ ପାଖରେ ଅଗ୍ରିମ ରହିବ, ଯାହାଫଳରେ ସେଟା ଆପଣଙ୍କୁ ମିଳିବନି। ମାନେ ଇଏ ରହିଛି 95 ହଜାର ଟଙ୍କା ମିଳିବ, ଠିକ ଅଛି। ଆଉ ଗୋଟେ ରହିଛି ସୁଧ ହାର, ଦେଖନ୍ତୁ ଏହି ଯୋଜନାରେ ସର୍ବାଧିକ 2ଟି କିସ୍ତିରେ ଆପଣଙ୍କୁ ଋଣ ମିଳିବ। ଫାର୍ଷ୍ଟ ଥର ଯୋଉ 50 ମିଳିବ, ବାକି ଆପଣଙ୍କୁ 45 ମିଳିବ, ଆଉ 50 ମିଳିବନି, 5 ହଜାର ବ୍ୟାଙ୍କ ପାଖରେ ମଧ୍ୟ ରହିବ। ଦେଖନ୍ତୁ 15 ନମ୍ବରରେ କଣ ରହିଛି, ଋଣ ଅଂଶ ରାଶିର ସମସ୍ତ ସୁଧ ରାଶି ରାଜ୍ୟ ସରକାର ବହନ କରିବେ, ଫଳସ୍ୱରୂପ ଋଣ ନେଇଥିବା ବ୍ୟକ୍ତିଙ୍କ ଆଉ ସୁଧ ଦେବାକୁ ପଡ଼ିବନି। ଋଣ ଗ୍ରହିତାଙ୍କ ବ୍ୟାଙ୍କ ଖାତାକୁ ପ୍ରତି 3 ମାସରେ ରାଜ୍ୟ ସରକାର ସୁଧ ଅଂଶ ରାଶି ନୋଡାଲ ବ୍ୟାଙ୍କ ଜରିଆରେ ପ୍ରଦାନ କରିବେ। ବ୍ୟାଙ୍କକୁ ସୁଧ ପ୍ରଦାନ ପ୍ରଣାଳୀ ପରବର୍ତ୍ତୀ ସଞ୍ଚୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପୃଥକ ଭାବରେ ଅବଗତ କରାଯିବ। ମତେ ଲାଗୁଛି କି ଯାହା ବି ଏଥିରୁ ବୁଝା ପଡ଼ିଲା କି ଆପଣ ଯୋଉ ଲୋନ୍ ନେବେ, ଲୋନ୍ର ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡିବ, ସେଇ ଇଣ୍ଟରେଷ୍ଟ ଯାହା ବି ହବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର 3 ମାସର ଥରେ ଡିପୋଜିଟ୍ କରିଦେବେ, ଯାହାଫଳରେ ଆପଣଙ୍କର ଲୋନ୍ ଛାଡ ହେବ ବା ଯୋଉ ଇଣ୍ଟରେଷ୍ଟ ଛାଡ ହେବ। ସେମିତି ହେଇପାରେ ନଚେତ ଯୋଉ ଆପଣଙ୍କର ଯାହା ବି ଇଣ୍ଟରେଷ୍ଟ ହବ ସେଇଟା ସରକାର ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ଦେଇଦେବେ, ସେଇଟା ବ୍ୟାଙ୍କ ମଧ୍ୟ କାଟିନେବ। କିନ୍ତୁ ଏମିତି ଯାହାକି 3 ମାସର ଥରେ ମଧ୍ୟ ସରକାର ସେ ସୁଧଟାକୁ ଦେଇଦେବେ। ଆଉ କଣ ରହିଛି ଦେଖନ୍ତୁ 18 ନମ୍ବରରେ, ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁରୀ ନିମନ୍ତେ କୌଣସି ବନ୍ଧକର ଆବଶ୍ୟକତା ନାହିଁ, ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ କେବଳ ବନ୍ଧକ ଆକାରରେ ରହିବ। ତେବେ କୋଉ ସମ୍ପତ୍ତି ରହିବ ଏଟା କିଛି ମେନସନ୍ ନାହିଁ। ଯେମିତିକି ମୋ ଘର ଯୋଜନାରେ କଣ ହଉଥିଲା, ଆପଣଙ୍କୁ ଖତିଆନ ଅପଲୋଡ କରିବାକୁ ପଡୁଥିଲା। ଧରାଯାଉ ମୋ ଘର ଯୋଜନାରେ ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ଖତିଆନ ମୋ ନାଁରେ ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେ କ୍ଷେତ୍ରରେ ବ୍ୟାଙ୍କ ଆପ୍ରୁଭ କରେନି, ଟଙ୍କା ମିଳେନି। ଏମିତି ବି ତ ହବ ନାହିଁ, ସାୟଦ ଏମିତି ବି ହେଇପାରେ ସ୍ୱୟଂ ଯୋଜନାରେ ଲୋନ୍ ବି ନ ମିଳିପାରେ। ଆଉ ଇଏ ବି ଓଡ଼ିଶାର ତ ଲକ୍ଷ ଲକ୍ଷ କହିଲା ବେଳେ 5 ଲକ୍ଷ 10 ଲକ୍ଷ ଲୋକ ଆପ୍ଲାଏ କରିବେ, କିନ୍ତୁ ମିଳିବ ପ୍ରଥମ ପର୍ଯ୍ୟାୟରେ କେବଳ 1 ଲକ୍ଷ ଲୋକଙ୍କୁ, ଇଏ ବି ଜାଣିଥାନ୍ତୁ। ତାପରେ ଦେଖନ୍ତୁ ହଉଛି 19 ନମ୍ବର ପଏଣ୍ଟରେ, ମେରାଟୋରିୟମର ବା ରିହାତି ଅବଧି ପରେ ହିତାଧିକାରୀ ନିୟମିତ ସମ୍ପୃକ୍ତ ବ୍ୟାଙ୍କରେ ମାସିକ କିସ୍ତି ଜମା କରିବେ। ମାନେ ଆପଣ ମନ୍ଥଲି ଯୋଉ ଆପଣଙ୍କର ଯାହା ବି ପଡିବ ସେ ମନ୍ଥଲି କିସ୍ତି ଜମା କରିବେ, ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିବେ। ଯଦି ଋଣ ଅର୍ଥରାଶି ନେବାର ପ୍ରଥମ ଦିନଠାରୁ ସୁଧ ଆଦାୟ କରାଯାଏ, ତେବେ ହିତାଧିକାରୀ କେବଳ ରିହାତି ଅବଧି ପରେ ଋଣ ପରିଶୋଧ କରିବେ। ଯାହାକି ଏ ଗାଇଡ୍ଲାଇନ୍ ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି, ଆପଣ ନିହାତି ଥରଟିଏ ଚେକ୍ କରିଦିଅନ୍ତୁ। ଏହା ଛଡ଼ା ଦେଖନ୍ତୁ ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ କରିପାରିବେ, ସେମାନେ ମାସିକ କିସ୍ତି ରାଶିକୁ ବଢ଼ାଇ ପାରିବେ। ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ କଲେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ କୌଣସି ଜରିମାନା ଆଦାୟ କରିବ ନାହିଁ। ଫାଇନାଲି ଏସବୁ ହେବା ପରେ ଆପଣ ଭାବୁଥିବେ ଆମକୁ ଲୋନ୍ଟା ମିଳିବ ତ, ଜାଣି ରଖନ୍ତୁ ଲୋନ୍ ମିଳିବା ପୂର୍ବରୁ ଆପଣଙ୍କର ଭେରିଫାଏ ହେବ, ଆପଣ କେଉଁ ବିଜନେସ୍
ପାଇଁ ତ ଆପଣ ଲୋନ୍ ନେଇଥାନ୍ତି ନା, ବିଜନେସ୍ ପାଇଁ ଲୋନ୍ଟେ ମିଳୁଛି। ଆପଣ କେଉଁ ବିଜନେସ୍ ପାଇଁ ଲେଖିଥିଲେ ଆପ୍ଲାଏ ସମୟରେ, ତେବେ ସେମାନେ ପଞ୍ଚାୟତ ଲେଭେଲରେ ହଉ ବ୍ୟାଙ୍କ ତରଫରୁ ହଉ ଆପଣଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ହେବ, ଆପଣଙ୍କର ଭେରିଫାଏ ହେବ, ପର୍ସନାଲ ଲୋକ ଆସିକି ଦେଖିବେ ହଁ ଭାଇ ତୁ ଏଇ କାମ ପାଇଁ ଲୋନ୍ଟି ଆପ୍ଲାଏ କରିଥିଲୁ, ଯଦି ସେଇଟା ଆପ୍ରୁଭ୍ ହେଉଛି ତେବେ ମଧ୍ୟ ପାଇପାରିବେ, ନହେଲେ ଆପ୍ରୁଭ୍ ନହେଲେ ମିଳିବ ନାହିଁ। ଯଦି ବି ଆପ୍ରୁଭ୍ ହେଉଛି ପ୍ରଥମ ପର୍ଯ୍ୟାୟରେ ସେ ବି 1,00,000 ଲୋକଙ୍କୁ ମିଳିବ ବୋଲି ଏମିତି ମଧ୍ୟ ସୂଚନା ରହିଛି।